ତୁ ଯଦି ନ କାଟିବୁ ଗୋଟେ ଦିନ ବେଶୀ ବନ୍ଦ ହବ। ଧାନ ବାଛି ଯାଇଛି ସିଏ କହୁଛି ଧାନ ବାଛିବି ଧାନ ବାଛୁନି ଆଉ କେମିତି ବାଛନ୍ତା ଦିଅ ମୋ ବାପା କହିଲି ଆଉ ତମେ ନ କାଟିଦେଲେ କଣ ବାଟ କୋଉପଟେ ଏଇଠି ବୁଲି ଯାଆନ୍ତା ତାଙ୍କ ବିଲରେ ତାପରେ ତାଙ୍କ ରବି ଆଙ୍କ ବିଲ ଗୋଟା ହେଇଥାନ୍ତା ଯାଇଥାନ୍ତା ସେମିତି ଆଉ ଟେନସନ୍ ଥିଲା କଣ ନହେଲେ ପରା ଏଇଠି ଗୋଟେ ବାଧ୍ୟ କରିକି ତାକୁ ମୋର ପାଟି ନବାକୁ ଏମିତି କହିଲା ମୁଁ ପୁଅ ଯଦି ନ କହିବୁ ତୁ ଯଦି ନାହିଁ କହିବୁ କେହି ଆମ ଧାନ କାଟିଦେବି ଯାହା ତୋ ଖୁସି ନା ନାଇଁ ଗୋଟେ ବିଲ ପାଇଁ ସମସ୍ତେ କାହିଁ ହଇରାଣ ଧାନ ବାଟରେ ଦେଉଥିଲି ବିଲ କୋଉଠି ସେଇଠି ଗୋଟେ ପଇସା ହବ ବାଟ କରିବା